ଆମର ରାତିକୁ ପ୍ରାର୍ଥନା ଅଛି ଭୁଲି ଯାଇଛି। ଯେଉଁମାନେ ପ୍ରାର୍ଥନା ବସିପାରିବେ ବହୁତ ଭଲ ବିଷୟ। ରାତି 9ଟାରୁ ଆରମ୍ଭ ହେବ, 9ଟାରୁ ବି 8ଟାରୁ ବି ଖାଇକରି ବି ଆସିପାରିବ, କିଛି ଅସୁବିଧା ନାହିଁ। ଆକ୍ଚୁଆଲି 8ଟା ପରେ ପରେ ଆରମ୍ଭ ହେବ ହେଲା। ପ୍ରାର୍ଥନା କରିହେବ, କେତେ ସମୟ କରିହେବ ଆମର ଉପରେ ସେଟା ରହିଲା। ପ୍ରାର୍ଥନା ଯେ ଆସିପାରିବ ଆସିପାରିବ, କିନ୍ତୁ ସରିଲାଟା ଟିକେ ଲେଟ୍ ହେଇପାରେ, ଘଣ୍ଟେ ବି ହେଇଯାଇପାରେ। ସେଥିପାଇଁ ଯେ ଆସିପାରିବ, ଯାହାକୁ ଦେହ ଭଲ ଅଛି ସେ ଆସିପାରିବ, ଆଉ ଯାହା ଦେହ ଭଲ ନାହିଁ ମାନେ ସେମାନେ ରହିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଉପବାସ ବୋଲି ନାହିଁ, ଖାଇକରି ବି ଆସିପାରିବେ। ପେଟ ଭର୍ତ୍ତି କରି ଖାଇଦେଲେ ମାତ୍ର ନିଦ ପଳାଇବ। ଟିକେ ସମାନ ଖାଇକରି ଆସିପାରିବେ। ଯଦି କିଏ ଉପବାସ ରହିପାରିବେ, ଉପବାସ ରହିକରି ମଧ୍ୟ ଆସିପାରିବେ। କାହିଁକି ଆମେ ରାତିରେ କରୁଛୁ ମାନେ ଖରା ସିଜନ୍ କି ନାହିଁ, ରାତିରେ ପ୍ରାର୍ଥନା କରିପାରିବା। ଶୀତ ମାସରେ କରିହେବ ନାହିଁ, ସେଥିପାଇଁ ମୁଁ ରାତିରେ କଥା କହୁଥିଲି। ଯେଉଁମାନେ ଆସିବେ ଆସିପାରିବେ। 8ଟା ପରେ ରାତିରେ ପ୍ରାର୍ଥନା ହେବ। 12ଟା ଘଣ୍ଟେ ବି ହେଇଯିବ, 2ଟା 3ଟା ବି ହେଇଯାଇପାରେ। କିନ୍ତୁ ଏତେ ଗୋଟେ ସମସ୍ୟା ହେଲା ପରେ ଆମେ ବେଶୀ ସମୟ କରିବା ନାହିଁ, ବେଶୀ ପ୍ରେସର ହେଲା ପରେ କରିବା ନାହିଁ। ସମାନ ସମୟ କରିବା, ଆଉ ସମାପ୍ତ କରିବା। ଘରକୁ ନ ଯାଇପାରିଲେ ବି ଏଠି ଶୋଇ ଦେଇପାରିବେ। ଏଠି ଗରମ ଲାଗିବ ନାହିଁ, ଥଣ୍ଡା ଲାଗିବ। ଓକେ, ଠିକ୍ ଅଛି। ଆମେ ପ୍ରାର୍ଥନା ବିଷୟ ଶିଖୁଥିଲୁ ନା, ଗତ ସପ୍ତାହରେ ମଧ୍ୟ ଆମେ ପ୍ରାର୍ଥନା ବିଷୟରେ ଶିଖୁଥିଲୁ। ତ ଆମେ ଆଜି ମଧ୍ୟ ପ୍ରାର୍ଥନା ବିଷୟରେ ହିଁ ଶିଖିବା। ସର୍ବପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ଥରେ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଆମେ ମାର୍କ 1 ପର୍ବ, ସମସ୍ତେ ବାହାର କର, ମାର୍କ 1 ପର୍ବ 35 ପଦ। ମାର୍କ 1 ପର୍ବ 35 ପଦ। ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଓକେ, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ପ୍ରଭୁ ଯୀଶୁ ଉଠି ବାହାରି ଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରଭୁ ଯୀଶୁ ସକାଳୁ ସକାଳୁ ଅନ୍ଧାର ଥାଉ ଥାଉ ଉଠୁଥିଲେ, ଆଉ ସେ କେଉଁଠିକି ଯାଉଥିଲେ? ନିର୍ଜନ ସ୍ଥାନ, ମାନେ କହୁଛି କେଉଁଠିକି ଡିଷ୍ଟର୍ବ ହେବ ନାହିଁ, ସେମିତିକା ଜାଗାକୁ ଯାଉଥିଲେ, ଆଉ ସେ ପ୍ରାର୍ଥନା କରୁଥିଲେ। ଆଉ ବେଳେବେଳେ ସେ ରାତି ସାରା ମଧ୍ୟ ପ୍ରାର୍ଥନା କରୁଥିଲେ। ଜଣେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମେ ମହାନ ଈଶ୍ୱର, ଆଉ ତୁମେ ପ୍ରାର୍ଥନା ବିଷୟ ଆମମାନଙ୍କୁ ତୁମେ ଶିଖାଉଛ ପରମେଶ୍ୱର। ଆମେ ପ୍ରାର୍ଥନାଶୀଳ ଜୀବନ କାଟିବୁ, ଆମମାନଙ୍କର ଜୀବନ ପ୍ରାର୍ଥନାଶୀଳ ଜୀବନ ହେବ। ତୁମେ ଆମମାନଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ତୁମ ପବିତ୍ର ଆତ୍ମାଙ୍କ ଦ୍ୱାରା ଏ ବାକ୍ୟ ମାଧ୍ୟମରେ ଆମମାନଙ୍କୁ ତୁମେ କଥା କୁହ, ଯୀଶୁଙ୍କ ନାମରେ ମାଗିବୁ, ଆମେନ୍ ଆମେନ୍। ପ୍ରାର୍ଥନା ବିଷୟରେ ଆମେ ଶିଖି ଆସୁଅଛୁ। ଗତ ସପ୍ତାହରେ ମଧ୍ୟ ପ୍ରାର୍ଥନା ବିଷୟରେ ଶିଖିଲୁ। ଏବେ ମଧ୍ୟ ପ୍ରାର୍ଥନା ବିଷୟରେ ଶିଖିବା ମୁଁ ସେଇଟା ଚାହେଁ। ହୋଇପାରେ ଏବେ ଏଇ ସପ୍ତାହରେ ମଧ୍ୟ ସରି ନପାରେ, ଆଉ ଗୋଟେ ସପ୍ତାହକୁ ମଧ୍ୟ ଆହୁରି ପ୍ରାର୍ଥନା ବିଷୟରେ ମଧ୍ୟ ଶିଖି ହେବ ବୋଧେ। ପ୍ରାର୍ଥନା କାହିଁକି ପ୍ରାର୍ଥନା ବିଷୟରେ ଆମେ ଶିଖିବା ଦରକାର? କାରଣ ଗୋଟେ ଖ୍ରୀଷ୍ଟିଆନ ଜୀବନ ପାଇଁ ପ୍ରାର୍ଥନା ହେଉଛି ସବୁଠାରୁ ମେନ୍ ମୁଖ୍ୟ ବିଷୟ। ଆମେ ସବୁ ବିଷୟ କରିବାଟା ସହଜ, କିନ୍ତୁ ପ୍ରାର୍ଥନା କରିବାଟା ସହଜ ନାହିଁ। ଶୈତାନ ସବୁ ବିଷୟକୁ ବନ୍ଦ କରିବ। ରବିବାର ପ୍ରାର୍ଥନା ଆସିବାଟାକୁ ବନ୍ଦ କରିବ, ସେ ବାଇବଲ ପଢ଼ିବା ପାଇଁ ବନ୍ଦ କରିବ, କିନ୍ତୁ ବେଶୀ ସେ କେଉଁଟା ବନ୍ଦ କରିବାକୁ ଚାହିଁବ? ପ୍ରାର୍ଥନା। ଆମେ ପ୍ରାର୍ଥନା ନ କରିବା, ସେଇଟା ସବୁବେଳେ ଚାହିଁବ ଶୈତାନ। ପ୍ରାର୍ଥନା ହେଉଛି ଆମର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଆମର ପ୍ରାର୍ଥନା ଦ୍ୱାରା ହିଁ ଶୈତାନ କରିଯିବ। ଆମେ ଗତ ଥର ଶିଖୁଥିଲୁ ଯେ ଜଣେ ଯେଡ଼େ ବଡ଼ ମହାନ ପାପୀ ବି ଯେତେବେଳେ ଆଣ୍ଠୁ ପାତୁଛି, ଯୀଶୁଙ୍କର ନାମ ଧରୁଛି, ଜଣେ ବିଶ୍ୱାସୀ ପାପରେ ଥାଇକରି ଯୀଶୁଙ୍କର ନାମ ଧରୁଛି, ପାପରେ ଥାଇକରି ମଧ୍ୟ ଧରୁଛି, ଶୈତାନ ଥରିଯିବ। ବୁଝିପାରୁଛନ୍ତି? ତ ବାଇବେଲରେ ସବୁଠାରୁ ପ୍ରାର୍ଥନାଶୀଳ ବ୍ୟକ୍ତି କିଏ ଥିଲେ? ବାଇବେଲରେ ସବୁଠାରୁ ପ୍ରାର୍ଥନାଶୀଳ ବ୍ୟକ୍ତି କିଏ? ପ୍ରଭୁ ଯୀଶୁ। କିଏ? ପ୍ରଭୁ ଯୀଶୁ। ସେମାନେ ତ ଥିଲେ,
କିନ୍ତୁ ସେ ପରମେଶ୍ୱର ହୋଇ ମଧ୍ୟ ତାଙ୍କର ଭଳି ପ୍ରାର୍ଥନା କେହି ମଧ୍ୟ କରି ନାହାନ୍ତି। ବାଇବଲରେ ସବୁଠାରୁ ସେ ପ୍ରାର୍ଥନାଶୀଳ ବ୍ୟକ୍ତି ଥିଲେ। ସେ ଜଣେ ମନୁଷ୍ୟ ଥିଲେ, କିନ୍ତୁ ତାଙ୍କର ପାଖରେ କ'ଣ ନଥିଲା? ଆମର ପାଖରେ ସେଇଟା ଅଛି, ପାପର ସ୍ୱଭାବ ତାଙ୍କ ପାଖରେ ନଥିଲା। ସେ ସବୁବେଳେ ପ୍ରାର୍ଥନା କରୁଥିଲେ। ତାଙ୍କେ ଯେକୌଣସି କାମ କରିବା ପୂର୍ବରୁ, ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଯୀଶୁ କ'ଣ କରୁଥିଲେ? ସବୁବେଳେ ପ୍ରାର୍ଥନା କରୁଥିଲେ। ବୁଝିପାରୁଛନ୍ତି? ପ୍ରଭୁ ଯୀଶୁ ସବୁବେଳେ ପ୍ରାର୍ଥନା କରୁଥିଲେ ଆଉ ସେ ଆରମ୍ଭ କରୁଥିଲେ। ବେଳେବେଳେ ତ ରାତି ସାରା ସେ ପ୍ରାର୍ଥନା କରୁଥିଲେ। କ'ଣ କରୁଥିଲେ? ରାତି ସାରା ପ୍ରାର୍ଥନା କରୁଥିଲେ। ଯୀଶୁ ତାଙ୍କର 12 ଜଣ ଶିଷ୍ୟମାନଙ୍କୁ ବାଛିବା ପୂର୍ବରୁ ସେ ରାତି ସାରା ପ୍ରାର୍ଥନା କରୁଥିଲେ। 5000 ଲୋକଙ୍କୁ ଖାଇବା ପୂର୍ବରୁ ସେ ରାତି ସାରା ପ୍ରାର୍ଥନା କରୁଥିଲେ। ସେ ରାତି ସାରା କି ନାହିଁ କି ମୋତେ କନଫ୍ୟୁଜ୍ ଅଛି ମୁଁ ଟିକେ, କିନ୍ତୁ ପ୍ରାର୍ଥନା କରୁଥିଲେ। କ'ଣ ପ୍ରାର୍ଥନା କରୁଥିଲେ? ଆକ୍ଚୁଆଲି 5000 ଲୋକ ନାହିଁ, ଖାଲି ପୁରୁଷ 5000, ପାଖାପାଖି 20000 ହେଇଯିବେ। ସେତିକି ଲୋକକୁ ଖାଇବା ପୂର୍ବରୁ ସେ ପ୍ରାର୍ଥନା କରୁଥିଲେ। ମାନେ ପ୍ରଭୁ ଯୀଶୁ ଯେକୌଣସି କାମ କରୁଥିଲେ ଆଉ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ, ସେ ପ୍ରାର୍ଥନା କରିକି ହିଁ କରୁଥିଲେ। ପ୍ରାର୍ଥନା କରୁଥିଲେ, ବହୁତ ସମୟ ପ୍ରାର୍ଥନା କରୁଥିଲେ। ପ୍ରଭୁ ଯୀଶୁ ତ ସବୁଦିନ ପ୍ରାର୍ଥନା କରୁଥିଲେ ଆଉ ସେ କାମ କରିବାକୁ ଯାଉଥିଲେ। ଆଉ ଗୋଟେ ସବୁଠାରୁ ବଡ଼ କାମ କରିଲେ ପ୍ରଭୁ ଯୀଶୁ, ଆଉ ସେ ରାତି ସାରା ପ୍ରାର୍ଥନା କରୁଥିଲେ। କ'ଣ ସେଇଟା? ସେଇଟା ତାଙ୍କର ଜୀବନର ସବୁଠାରୁ ବଡ଼ କାମ, ଆଉ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସେଇଟା ସବୁଠାରୁ ବଡ଼ କାମ। କୃଷରେ ଯେତେବେଳେ ସେ ଆମର ପାଇଁ, ପାପ ପାଇଁ ମରୁଛନ୍ତି, ତାର ପୂର୍ବରୁ ସେ ରାତି ସାରା ପ୍ରାର୍ଥନା କରୁଛନ୍ତି। ସେଇଟା ହେଉଛି ସବୁଠାରୁ ବଡ଼ କାମ। ବୁଝିପାରୁଛନ୍ତି? ସବୁଠାରୁ ବଡ଼ କାମ କ'ଣ? କୃଷରେ ଯେତେବେଳେ ସେ ଜୀବନ ଦେଉଛନ୍ତି, ସେ ରାତି ସାରା ପ୍ରାର୍ଥନା କରୁଥିଲେ ସେଇ ବଡ଼ କାମ କରିବା ପୂର୍ବରୁ। ପ୍ରଭୁ ରୋମିଓ 8:34 ପଦରେ ଲେଖା ଅଛି। ରୋମିଓ 8:34 କ'ଣ ଲେଖା ଅଛି? ଟିକେ ପଢ଼। ରୋମିଓ 8:34। କିଏ ଦଣ୍ଡାଜ୍ଞା ଦେବ? ହଁ, ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁବରଣ କଲେ, ବରଂ ସେ ଉତ୍ଥାପିତ ହେଲେ। ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେ ମଧ୍ୟ ଆମମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ଏବେ ମଧ୍ୟ ପ୍ରଭୁ ଯୀଶୁ ଆମମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ସେଇ ପ୍ରାର୍ଥନାଶୀଳ ବ୍ୟକ୍ତି ଏବେ ମଧ୍ୟ ଆମମାନଙ୍କ ପାଇଁ ସେ ପ୍ରାର୍ଥନା କରୁଛନ୍ତି। ଏବ୍ରୀ 7:25 ମଧ୍ୟ ଲେଖା ଅଛି। ଏବ୍ରୀ 7:25 କ'ଣ ଲେଖା ଅଛି? ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି, ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ମାନେ ପ୍ରଭୁ ଯୀଶୁ ସବୁବେଳେ ଆମର ପାଇଁ ପ୍ରାର୍ଥନା କରୁଛନ୍ତି। ଦେଖନ୍ତୁ, ସେ ପରମେଶ୍ୱର ହେଇକରି ଏତେ ପ୍ରାର୍ଥନା କରନ୍ତି। ଏବେ ମଧ୍ୟ ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି। ତ ଆମର ଭିତରେ ପାପର ସ୍ୱଭାବ ଅଛି, ଆମେ କେତେ ପ୍ରାର୍ଥନା କରିବା କଥା ନାହିଁ? ଆମେ କେତେ ପ୍ରାର୍ଥନାଶୀଳ ଜୀବନ କାଟବା କଥା ନୁହଁ କି? ନା ପ୍ରାର୍ଥନାଶୀଳ ଜୀବନ କାଟବା ନାହିଁ? ଆମେ କେତେ ପ୍ରାର୍ଥନାଶୀଳ ଜୀବନ କାଟବା କଥା? ପ୍ରଭୁ ନିଜେ ଈଶ୍ୱର ହୋଇ ମଧ୍ୟ ସେ ପ୍ରାର୍ଥନା କରୁଛନ୍ତି। କାହିଁକି ସେ ପ୍ରାର୍ଥନା କରୁଛନ୍ତି ଈଶ୍ୱର ହୋଇ ମଧ୍ୟ? କାରଣ ସେ ମଧ୍ୟ ମନୁଷ୍ୟ ଶରୀର ଧାରଣ କରିଥିଲେ, ସେଥିପାଇଁ ତାଙ୍କୁ ପ୍ରାର୍ଥନାର ଆବଶ୍ୟକ ଥିଲା। ଆଉ ଏବେ ସେ ଆମମାନଙ୍କ ପାଇଁ ସ୍ୱର୍ଗରେ ରହି ପ୍ରାର୍ଥନା କରୁଛନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ, ଆମେମାନେ କ'ଣ କାମ ଆରମ୍ଭ କରିବା ପୂର୍ବରୁ, ବଡ଼ ବଡ଼ ମିଟିଂ କରିବା ପୂର୍ବରୁ ପ୍ରାର୍ଥନା ନାହିଁ, କିଛି ନାହିଁ। କେଉଁଠାରୁ ପଇସା ହେବ, କେତେ ପଇସା ଲାଗିବ, ସେଇଟା କି ନାହିଁ? କ'ଣ ବି ବଡ଼ ମିଟିଂ ହେଉ କିମ୍ବା ଆମେ ଯେକୌଣସି ଆମର ଘରର କାମ, ଗୋଟେ ବଡ଼ କାମ କରିବାକୁ ଆମେ ଯାଉଛୁ, ସେଇଟା ମ୍ୟାରେଜ୍ ବି ହେଇଥାଇପାରେ, କିମ୍ବା ଚାଷ କରିବା ଲୋକ ହେଲେ ବଡ଼ ବଡ଼ ଜମିରେ ଚାଷ କରିବା କାମ ମଧ୍ୟ ହେଇଥାଇପାରେ। ଯେକୌଣସି କାମ କରିବା ପୂର୍ବରୁ ଆମେ କ'ଣ କରୁଛୁ? ପ୍ରାର୍ଥନା ନାହିଁ, ଗୋଟେ ଅଧଘଣ୍ଟା ପ୍ରାର୍ଥନା କରୁନୁ। କ'ଣ କରାଯିବ? ପଇସା କୋଉଠାରୁ ଆସିବ? ଜିନିଷ ସେଠିରୁ ଆଣିବାର ଅଛି, ସେମାନଙ୍କୁ ପଇସା ଏତିକି ଦେବାର ଅଛି, ଭଡ଼ା ଦେବାକୁ ପଡ଼ିବ, ଅଟୋରେ ଆଣିବାର ଅଛି। ସେଇଟା ଆଗ ଆମର ଚିନ୍ତାଧାରା କି ନାହିଁ? କୁହୁଡ଼ିରେ ପହଁରିବା ଗଲା ପରେ ସେଇଟା ମାନେ ଆମେ ପ୍ରାର୍ଥନା କରୁନଥାଉ। ଆମେ ଆମର ପ୍ରୋଗ୍ରାମ ମାନେ ମଧ୍ୟ କରିବା ପୂର୍ବରୁ ଆମେ ପ୍ରାର୍ଥନା କରୁନଥାଉ। ଖାଲି ପ୍ରୋଗ୍ରାମ ହେବ,
ଟେନସନ୍ କାହିଁକିନା ଝାଳ ବାହାରି ଯାଉଥିବ କ'ଣ କରାଯିବ, ହଣ୍ଡା କୋଉଠୁ ଆସିବ, ଟେଣ୍ଟ କୋଉଠୁ ଆସିବ, ପାଣି ପକେଟ କୋଉଠୁ ଆସିବ, ଏତିକି ପଇସା କୋଉଠୁ ଆସିବ କିନା ଯାଇକରି ହାଲିଆ ହେଇ ପରିଶ୍ରମ ଆଗ କରିଦେବୁ କିନ୍ତୁ ପ୍ରାର୍ଥନା ନାହିଁ। ସେମିତି ହେଉଛି ନା ନାହିଁ? ମିଟିଂ ଯାକ କରିବା ପୂର୍ବରୁ ମଧ୍ୟ ଲୋକମାନେ ଖାଲି ନିଜେ ଏକା ସବୁ କାମ କରିବାକୁ ଯିବେ, ପ୍ରାର୍ଥନା କେବେ କରିବେ ନାହିଁ ନିଜର ଆଇଡ଼ିଆରେ। ସେଥିପାଇଁ ସେ ପ୍ରୋଗ୍ରାମ କିଛି ସକ୍ସେସଫୁଲ୍ ହେବ ନାହିଁ, କିଛି ବି ଭଲ ରିଜଲ୍ଟ ଆସିବ ନାହିଁ। ସେ ବାକ୍ୟ କହିଲେ ବି ଲୋକମାନଙ୍କୁ ବି ସ୍ପର୍ଶ କରିବ ନାହିଁ। ପ୍ରାର୍ଥନା କିଛି ମଧ୍ୟ ନାହିଁ। ପ୍ରାର୍ଥନା ନିହାତି ଆବଶ୍ୟକ ରହିଛି ଆମମାନଙ୍କର ଜୀବନରେ। ଆମେ ପ୍ରାର୍ଥନା କ'ଣ କାମ କରିବା ପୂର୍ବରୁ ଆମେ ପ୍ରାର୍ଥନା କରୁନୁ, ନିଜର ଚେଷ୍ଟାରେ କାମ କରିବାକୁ ଯାଉଛୁ। ଆମେ ନିଜର ଚେଷ୍ଟାରେ ଯଦି କରୁଛୁ, ପ୍ରାର୍ଥନା ନ କରୁନୁ, କେବେ ମ୍ୟାରେଜ୍ ଯଦି ହେଉଛି, ଗୋଟେ ମ୍ୟାରେଜ୍ ହେବାର ରହୁଛି ଘରେ, ଆମେ ପ୍ରାର୍ଥନା କରିବା ଦରକାର ଗୋଟେ ଅଧଘଣ୍ଟା ଜଣେ, ନହେଲେ ଗୋଟେ ମ୍ୟାରେଜ୍ ଗୋଟେ 3-4 ଦିନ ଅଛି ବୋଲେ ଗୋଟେ ରାତି ସାରା ପ୍ରାର୍ଥନା କରିବା ଦରକାର। କେତେ ଲୋକକୁ ଡାକି କରି ନହେଲେ ମଣ୍ଡଳୀକୁ ଡାକି ଗୋଟେ ଉପବାସ ପ୍ରାର୍ଥନା କରିବା ଦରକାର, ଯେମିତି ଭଲରେ ସବୁକିଛି ହେବ। କିନ୍ତୁ କେଉଁଠି ବେକାରରେ ପ୍ରାର୍ଥନା କଲେ କୁଆଡ଼େ ହେବ? ଆମେ ନିଜେ ଏକା କରିବାର ଅଛି ବୋଲା ପରେ ମାଇଣ୍ଡ ଅଛି ଭିତରେ। ଆମେ ଭାବୁଛୁ କ'ଣ ନାଇଁ ବିଜି ହେଇଯାଉଛି ତ ବୋଲି, କିନ୍ତୁ ଆକ୍ଚୁଆଲି କ'ଣ ଆମର ବିଶ୍ୱାସ କମ୍ ବୋଲି ଆମେ ପ୍ରାର୍ଥନା କରୁନୁ। କିନ୍ତୁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ଆମେ ଈଶ୍ୱରଙ୍କ ଠାରେ ଭରସା ରଖୁନୁ, ସେଥିପାଇଁ ଆମେ ଯେକୌଣସି କାମ କରିବା ପୂର୍ବରୁ ଆମେ ପ୍ରାର୍ଥନା କରୁନୁ। ଅନେକ ଲୋକମାନେ ସେମିତି କରିଥାନ୍ତି, ସେଥିପାଇଁ ଭଲ ରେଜଲ୍ଟ ଆସେ ନାହିଁ। ସେଥିପାଇଁ କେହି ଜଣେ କହିଛନ୍ତି କ'ଣ ବୋଲି, ଯେତେବେଳେ ଆମେ କାମ କରୁଛୁ, ଯେତେବେଳେ ଆମେ କାର୍ଯ୍ୟ କରୁଛୁ, ଆମେ ସେତେବେଳେ କାର୍ଯ୍ୟ କରୁଛୁ, କିନ୍ତୁ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ ସେତେବେଳେ ଈଶ୍ୱର କାର୍ଯ୍ୟ କରନ୍ତି। କ'ଣ ଆର ଅର୍ଥ କ'ଣ? ଯାତ୍ରା 14:14 ଲେଖା ଅଛି କ'ଣ? ଯଦି ଆମେ ଫାଇଟିଂ କରୁଛୁ ନିଜେ, ତେବେ ଆମେ ଗ୍ୟାରେଣ୍ଟି ହାରିଯିବା, କିନ୍ତୁ ଯଦି ଈଶ୍ୱର ଆମର ସପୋର୍ଟ ହେଇ ଫାଇଟିଂ କରିବେ, ଆମେ ଗ୍ୟାରେଣ୍ଟି ଜିତିବା। ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ହଁ, ତୁମ୍ଭେମାନେ ନୀରବ ରହିବ। ପରମେଶ୍ୱର ତୁମମାନଙ୍କ ନିମନ୍ତେ କ'ଣ ଯୁଦ୍ଧ କରିବେ, ତୁମେମାନେ ନୀରବ ରହିବ। ଆମେ ପ୍ରାର୍ଥନା ନ କରୁନୁ ଯଦି କୌଣସି କାମ କରିବାକୁ ଯିବା, ତାର ତ କ'ଣ ଆମେ ହାରିଯିବା। କ'ଣ ବା ଆମେ ହାରିଯିବା, ଆମକୁ ହାଲିଆ ଲାଗିଯିବ, ଟେନସନ୍ ହେଇଯିବ, ଏତେ ପଇସା ସରିଗଲା ବୋଲି ଆମର ମୁଣ୍ଡ କାମ କରିବ ନାହିଁ। ସେଥିପାଇଁ ପ୍ରାର୍ଥନା କରିବା, ଯେକୌଣସି କାମ କରିବା ପୂର୍ବରୁ ପ୍ରାର୍ଥନା କରିବା। ଏଠି କ'ଣ ଏଠି ଲେଖା ହେଉଛି, ମାନେ ଇସ୍ରାଏଲ ଲୋକମାନେ ଫାଇଟିଂ କରିବାକୁ ଯାଉଥିଲେ, ଆଉ ପ୍ରଭୁ କହୁଛନ୍ତି ମୁଁ ଫାଇଟିଂ କରିବି ତୁମର ସପୋର୍ଟରେ, ତୁମେ ଫାଇଟିଂ କରିବାର ଆବଶ୍ୟକ ନାହିଁ, ତୁମେ ଚୁପଚାପ ରୁହ। ତାର ତ ଚୁପଚାପ କି ପ୍ରାର୍ଥନା। କ'ଣ ପ୍ରାର୍ଥନା? ତୁମେ ଆଣ୍ଠୁପାତି ପ୍ରାର୍ଥନା କର, ତାପରେ ମୁଁ କାମ କରିବି। ତାର ଅର୍ଥ ଏମିତି ନାହିଁ ଯେ ଆମେ ଆଣ୍ଠୁପାତି ଖାଲି ପ୍ରାର୍ଥନା କରିବା, ଆଉ ସେ ମିଟିଂ ହେଲେ ମଧ୍ୟ ଚୁପଚାପ ରହିଯାଇଥିବା କି ନାହିଁ। ଆମେ ପ୍ରାର୍ଥନା କରିବା, ସେ ପ୍ରୋଗ୍ରାମକୁ ଆମେ ପ୍ରଭୁଙ୍କ ଠାରୁ ସମର୍ପଣ କରିବା, ତାପରେ ଆମେ ଯାଇକି ସେ କାମ କରିବା। ଆଉ ପ୍ରଭୁ ଆମମାନଙ୍କୁ କ'ଣ କରିବେ? ସେ ପ୍ରୋଗ୍ରାମରେ ଆଶୀର୍ବାଦ କରିବେ। ତ ସେଥିପାଇଁ ଆମେ ଗତ ଥର ମଧ୍ୟ ମୁଁ କହିଥିଲି କ'ଣ, ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କର ପାଖକୁ ଆସି କ'ଣ ବୋଲି କହିଲେ, ଆମକୁ ପ୍ରାର୍ଥନା କରିବାର ଶିଖାଅ। ସେମାନେ କହିଲେ କି ଆମକୁ ବାକ୍ୟ କେମିତି ପ୍ରଚାର କରିବୁ ସେଇଟା ଶିଖାଅ ବୋଲି। ନାହିଁ, ପ୍ରାର୍ଥନା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ପ୍ରାର୍ଥନା କରିବାଟା ଶିଖିବାର ଆବଶ୍ୟକ ରହିଛି, ପ୍ରାର୍ଥନା କରିବା ଦରକାର। ପ୍ରଭୁ ଯୀଶୁ କ'ଣ ବୋଲି କହିଲେ, ସେ ଲୋକମାନଙ୍କୁ ମାନେ କ'ଣ ପିଟିଲେ ଆଉ ଘୋଡ଼ି ଦେଲେ ଜେରୁସାଲେମ ମନ୍ଦିରରୁ। କ'ଣ ବୋଲି କହିଲେ? ଆମର ଗୃହ ପ୍ରାର୍ଥନାର ଗୃହ, ନା ଆମର ଗୃହ ବାକ୍ୟ ପ୍ରଚାର ଗୃହ ବୋଲି କହିଲେ କି? ଆମର ଗୃହ ପ୍ରାର୍ଥନାର ଗୃହ। ପ୍ରାର୍ଥନା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନଙ୍କର ଜୀବନରେ, କିନ୍ତୁ ବାକ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ। ଈଶ୍ୱରଙ୍କର ବାକ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେମିତି ନିଶ୍ୱାସ ପ୍ରଶ୍ୱାସ କରି ବାକ୍ୟ ଆଉ ପ୍ରାର୍ଥନା। ନିଶ୍ୱାସ, ଗୋଟେ ଲୋକ ପଚାରିଲା ଜଣେ ଲୋକକୁ, ମୁଁ ପ୍ରାର୍ଥନା ବେଶୀ କରିବି, ମାନେ ପ୍ରାର୍ଥନା ବେଶୀ ଇମ୍ପୋର୍ଟାଣ୍ଟ ନା ବାକ୍ୟ ବୋଲି କହିଲାରୁ ସେ ଆଜ୍ଞା କହିଲେ ନିଶ୍ୱାସ ନେବାଟା ଇମ୍ପୋର୍ଟାଣ୍ଟ ନା ପ୍ରଶ୍ୱାସ ନେବାଟା ଇମ୍ପୋର୍ଟାଣ୍ଟ ବୋଲି କହିଲା। ପୁଣି ଆଉ ଦୁଇଟା ବି ଦରକାର, ଏମିତି ଏକା ଯାଅ ବୋଲି କହିଲେ। ତ ଦୁଇଟା ମଧ୍ୟ ଦରକାର, ବାକ୍ୟ ମଧ୍ୟ ଦରକାର, ପ୍ରାର୍ଥନା ମଧ୍ୟ ଦରକାର। କିନ୍ତୁ ପ୍ରାର୍ଥନା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯଦି ଆମେ ପ୍ରାର୍ଥନାଶୀଳ ଜୀବନ କାଟୁନୁ, ଇଜି ମାନେ ସହଜରେ ଶୈତାନ ଆମକୁ ଜାଲରେ ପକାଇ ଦେଇପାରିବ। ବୁଝିପାରୁଛନ୍ତି? ଯଦି ଆପଣମାନେ ପ୍ରାର୍ଥନାଶୀଳ ଜୀବନ କାଟୁନାହାନ୍ତି, ଶୈତାନ ସହଜରେ ଆପଣମାନଙ୍କୁ ଗାତରେ
पकई दे पारिब। लुक 22 पर्व 31 आउ 32 पदर कौन लिखा अच्छी? लुक 22 पर्व 31 आउ 32 कौन लिखा अच्छे? पढ़तु 31 आउ 32। सिमोन हाँ देखो गहम को चालुणी रे चलाइला परी शयतान तुमको चलाइला को अनुमति पाई अछि, किंतु तुम्हारा विश्वास जेपरी लग्न हुए ସେଥିପାଇଁ ମୁଁ ତୁମ ନିମନ୍ତେ ନିବେଦନ କଲି। ପୁଣି ତୁମେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। कौन प्रभु जीशु क्या कहते यहाँ पितर को कहते तुम्हें बेसी चालक हुआ ना। शैतान मोर ठारू अनुमति पाई तुमको चालुणी रे चलाइबा परी। शैतान अनुमति पाई सारी आमको चलाई देव से प्रभु को ठारू अनुमति से पाई आमको चलाइबापी आमको पापर पकाइबापी प्रभु अनुमति दियंती क्या शैतान को, किंतु प्रभु आमको पवित्र आत्मा को मध्य देइछंती से शैतान से पापर उद्धार हेबापी। बुझिपारछंती शैतान परमिशन पाई आमको चालुणी रे चलाइला परी। से माथ्यू 26:41 कौन लिखा है? माथ्यू 26:41 कौन लिखा है? परीक्षा रे जेपरी न पड़ो एथिपाई जागिर प्रार्थना करो। कथि का आत्मा इच्छुक शक्ति मात्र शरीर करो। परीक्षा रे जेपरी न पड़ो एथिपाई जागिर प्रार्थना करो। परीक्षा रे पकाइबा लोक के शैतान से प्रार्थना करो। परीक्षा रे पड़ी जाई पारो ए दुनिया रे आमर कोठारे पापर स्वभाव अछि आ शैतान से बुलुछि आमको ग्रासीबा पाई बोली जाल रे पकाइबा पाई सेति पाई हम प्रार्थना करबा दरकार। तापरे आ पढ़ंतु नाही केतरा विषय मु कहबी। याकूब 5:15 पदर लिखा अछि विश्वास सहित आम प्रार्थना करबा दरकार। केमती प्रार्थना करबा दरकार? विश्वास सहित। प्रार्थना अविश्वास रे करंतु नाही का हेबो कि नाही कि बोली प्रार्थना करंतु नाही, विश्वास रे प्रार्थना करबा आवश्यक। तापरे माथ्यू 6:10 पदर लिखा अछि ईश्वरଙ୍କର इच्छा अनुसार प्रार्थना करंतु। केमती प्रार्थना करबा दरकार? ईश्वरଙ୍କର इच्छा अनुसार प्रार्थना करबा दरकार। कोटा पे मागी देले दे देबे नाही। आमर पिला माने हमको कोटा मागी देले दे देबा ना कोन जहाँ भी मागले हेले प्रभु केमती दे देबे हमको जोटा भी मागले देबे ना जोटा भी मागले तांकर इच्छा अनुसार हम प्रार्थना करबा दरकार। तांकर इच्छा को हम केमती जानबा? वाक्य पढ़ले जानि पारबा आ जे कि प्रार्थना आसुची प्रभु को इच्छा से सब प्राय बेसी से जानि पारबा। प्रभु तांकर इच्छा कौन कौन तांकर इच्छा गोटे कहलो प्रभु को इच्छा कौन? हाँ हाँ बहुत सेटा फास्ट बहुत माने सब बड़ इच्छा एक्चुअली गोटे प्रार्थना अच्छी प्रभु सब बेले शुणती कौन से प्रार्थना लोक मान परित्राण ना प्रभु शुणती ना से प्रार्थना प्रभुंर नंबर 1 इच्छा जे लोक मैंने परित्राण पातु से भी से माने विनष्ट हूँ प्रभु केवे चाहती ना लोक मान परित्राण सब आम प्रार्थना करवा दरकार। से प्रभुंर इच्छा आ कौन प्रभुंर इच्छा? प्रभुंर इच्छा कौन आ प्रभुंर इच्छा कौन ना बाहा विषय बाहा समय मत प्रभु को पचार आड़ा से अलग धर्म मानते कौन प्रभु मत ताकू एका इच्छा लगुच बोले से माने हे भगवान मत ताकू एका इच्छा लगुच बोले से दे पारे से भगवान कि प्रभु केवे भी से देवे ना। प्रभु को इच्छा ना जे जन विश्वासी अविश्वासी को बाहे से प्रार्थना कले बेकार हो आम गाँव गोटे पुओ ख्रीष्टान झील पलि आसी घर को तापर से पलि गला केते दिन रहा पर से टुका मत कहला प्रार्थना कर जमी से मोर पाखक फेरिक पलाया मुझे प्रार्थना कले प्रभु शुणबे का ना कहली से झील भी न आसू से प्रार्थना करी तो टी आसी नष्ट हो से हराण हे तो अविश्वासी लोक आ प्रार्थना के करबी ना आ प्रभु से प्रार्थना कले मत शुणबे ना केवे सेमती प्रार्थना प्रभु शुणबे ना
प्रभु इच्छा अनुसार सब बेले आम प्रार्थना करवा दरकार आमर पैसा हो कौ कम मुझे करी ए जगार रही कौ गाँव रही भल ना केमती जगार मुझे रही भल केमती कम करले भल से प्रभु इच्छा आम प्रभु इच्छा अनुसार सब बेले प्रार्थना करवा दरकार है तापर प्रार्थना करवा समय जोटा आमको दरकार से प्रार्थना करवा दरकार बेकार मैंने प्रार्थना करवा ना जोटा आमको दरकार से प्रार्थना करवा दरकार निर्दिष्ट भाव में प्रार्थना करवा दरकार गोटे केजी मांस दरकार बोले गोटे केजी मांस प्रार्थना करूँ प्रभु आमको मांस दरकार एक दिन भितर गोटे दे दियो बोली सेमती प्रार्थना करते ना प्रार्थना विश्वास सहित करूँ सतरे जदि मैंने इच्छा लगुच मांस खावाई प्रभु मत शुक्रवार दिन मांस खावाई इच्छा लगुच मत दरकार प्रार्थना करूँ से मजाक विषय ना प्रार्थना करवा दरकार और प्रभु आश्चर्य भाव में गोटे केजी एका जगह माने से माने गोटे केजी 2 केजी एमती भावी करी से ना कोई प्रार्थना करूँ तेरे आश्चर्य हो प्रभु उत्तर देवे चर्च को आसिक साक्षी देवे गोटे थर आम आमको कौन इच्छा लगुला कलरा कौन कलरा इच्छा लगुला कलरा सीजन नाला सान कलरा बड़े हेब ना सहीटा तापर आम प्रार्थना कलु प्रभु कलरा इच्छा लगुच आमको कलरा जगा बोली तापर आम प्रार्थना कर सारा पर मोर माँ आमको कलरा आने कर रांधब कि प्रभु आम प्रार्थना शुणती आम ना धरी मागवा दरकार प्रभु मत दरकार अच्छी केते 15,000 टंका दरकार अच्छी जदि सतरे दरकार अच्छी देवे प्रभु प्रभु मत दरकार अच्छी 15,000 टंका मु मत गोटे चप्पल अच्छे एका आ गोटे 3टा चप्पल मुझे किणवा चाहूँगी बोले देवे ना सेमती प्रार्थना केवे भी प्रभु शुणवे ना प्रभु मन कर आम पिला को स्कूल जॉइन करवार अच्छे आमको 5,000 टंका दरकार अच्छी प्रभु ग्यारंटी से समय देवे आमको पिंधवा किसी ड्रेस ना प्रभु मत तुम्हें ड्रेस गोटे भल ड्रेस जगाओ बोले कहले प्रभु सब बेले भल ड्रेस एका जगाइबे यहाँ मन रखते प्रभु आम को देवे प्रभु मत गोटे टावल दरकार अच्छी दियो बोले देवे ना मागवा ना सेमती मागवा दरकार मत शीत मास आइब स्वेटर गोटे दरकार अच्छी प्रभु मत गोटे स्वेटर दियो बोले कहले प्रभु देवे प्रभु मत गोटे घोड़ाइबाटा दरकार अच्छी कौन घोड़ाइबाटा से आम अफिस सब कहले से गोटे लोक माने कौन हो जाए माने कौन टीवी हो कौन गोटे जाए बोले आम जब प्रार्थना अंडर देवु ताको मूर्छा जाऊँ कि कौन हो जाऊँ बोली कहले से सब पचारे तार ना कौन से केते बयस सब पचारे डिटेल्स से पचारे पचार भूल ना ना आम भी प्रभु को आम कह घोड़ाइबाटा कौन घोड़ाइबाटा एटा तो कहबार अच्छे कंबल ना साल ना गोटे छोट साल घोड़ाइवाई बुलवाई ना मफलर ना ना जैकेट ना स्वेटर ना गरम बानियान कौन दरकार प्रार्थना करवा दरकार प्रभु मत एटा दरकार मत तुम्हें दियो बोली जदि दरकार अच्छी प्रभु ग्यारंटी देवे मोर जैकेट अच्छी से मुझे प्रार्थना करी मु गाड़ी में जीवार अच्छी मोर गोटे गरम बानियान अच्छी कि ना से ठंडा हो गाड़ी में मिनिस्ट्री तब मुझे प्रार्थना करी प्रभु मत गोटे जैकेट दरकार आमती मिनिस्ट्री मुझे बुलबी सेवा कार्य मुझे बुलबी बहुत ठंडा हो प्रार्थना करी प्रभु मत से जैकेट जगै बुझीपार आम सेमती प्रार्थना करवा दरकार ना धरी प्रार्थना करूँ कारण कौन लिखा माथ्यू 6:11 आम मान प्रयोजन आहार जगाओ माथ्यू 6:11 प्रयोजन आहार माने कौन जोटा दरकार से जोटा दरकार से प्रार्थना करूँ आमको तो लोभ तो गदा कि ना प्रभु मत गोटे भयंकर घर दे दियो बोल के प्रार्थना करवा के ना मत यही घर एमती घर गोटे दरकार प्रभु मत घर ना मत पैसा दरकार यही समय मत विपद आसूची आई समय मत पैसा आवश्यक अच्छी मत तुम जगाओ आ प्रभु आम को कौन करेंगे जगाइबे माथ्यू 15 जॉन 15 पद टी पढ़ु जॉन 15 पद जदि तुम्हें मोठारे रुह आ मोर वाक्य तुम मानठारे रुहे ताले जे कोनोसी विषय इच्छा करो ता मागो आ तुमार निमंते ता साधित हेबो
এই বাক্যକୁ କେତେ ଲୋକ ପଢ଼ିକରି କ'ଣ ବୋଲି କହିବେ ତୁମମାନଙ୍କୁ ଯାହା ମାଗିଲେ ମଧ୍ୟ ଦିଆଯିବ ସେମିତି ଲେଖା ଅଛି କି ନାହିଁ ଯେକୌଣସି ବିଷୟ ଇଚ୍ଛା କର ମାଗ ତାହା ତୁମମାନଙ୍କ ନିମନ୍ତେ କ'ଣ ହେବ ସାଧିତ ହେବ ତାର ଅର୍ଥ ଆମମାନଙ୍କୁ ଯାହା ମାଗିଲେ ମଧ୍ୟ ଦେଇଦେବେ କି ପ୍ରଭୁ ହେଲେ ଏଠି କେମିତି ଲେଖା ଅଛି ଯାହା ମାଗିଲେ ମଧ୍ୟ ଦେଇଦେବେ ବୋଲି ସେ ଉପରେ କ'ଣ ଲେଖା ଅଛି ଯଦି କ'ଣ ତୁମେମାନେ ମୋ ଠାରେ ରହିବ ତୁମ ମୋର ବାକ୍ୟ ତୁମମାନଙ୍କ ଠାରେ ରହିବ ବୋଲି କହିଲେ ତୁମେ ଯାହା ମାଗିଲେ ମଧ୍ୟ ମିଳିବ ମାନେ କ'ଣ ଯଦି ପ୍ରଭୁଙ୍କର ବାକ୍ୟକୁ ଜଣେ ଲୋକ ଜାଣିଛନ୍ତି ଆଉ ତାଙ୍କର ବାକ୍ୟ ଅନୁସାରେ ଚାଲୁଛନ୍ତି ମାନେ ସେ ଲୋକ ପ୍ରଭୁଙ୍କର ଇଚ୍ଛା ଅନୁସାରେ ଏକା ମାଗିବ ଆଉ ଉଲ୍ଟା ସେ ମାଗିବ ନାହିଁ ଆଉ ସେ ଯାହା ମାଗିଲେ ମଧ୍ୟ ପ୍ରଭୁ ଦେବେ ତାର ଅର୍ଥ ସେଇଟା ଉଲ୍ଟା ସେଇଟାକୁ ଲୋକମାନେ ବୁଝି ସେ ଉପରଟାକୁ ନ ପଢ଼ି ତଳଟାକୁ ପଢ଼ି ଦେଖି ତୁମେ ଯେଉଁଟା ମାଗିଲେ ମଧ୍ୟ ପ୍ରଭୁ ଦେଇଦେବେ ଆରେ ଗୋଟେ ସାମାନ୍ୟ ମନୁଷ୍ୟ ଆମେମାନେ ଆମର ପିଲାକୁ ଆମେ ଯେଉଁଟା ମାଗିଲେ ମଧ୍ୟ ଦେଉନୁ ତାର ଭଲ ହେବ ନାହିଁ ବୋଲି ସେଇଟା କାନ୍ଦିଲେ ମଧ୍ୟ ଏବେ ଠାରୁ ଆରମ୍ଭ ହେଲାଣି ଝିଅ କାନ୍ଦିଲେ ମଧ୍ୟ କେତେଟା ଜିନିଷ ସେ ଏବେ ମଧ୍ୟ ଡିମାଣ୍ଡ କରୁଛି ମୁଁ ସେ ବାରଟା ଦିନ ବାରଟା ରାସ୍ତାରେ ଚାଲିବି ବୋଲୁଛି ସେ ଆମେ ତାକୁ ଟେକି ଧରି ପଳାଇ ଆସୁଛୁ ଆମେ କରିପାରୁନୁ ଆମେ ତାର ଭଲ ଚାହୁଁଛୁ ତ ପ୍ରଭୁ କେମିତି ଆମକୁ ଯେଉଁଟା ମାଗିଲେ ବି ଦେଇଦେବେ ନା ପ୍ରଭୁଙ୍କ ଠାରୁ ମନୁଷ୍ୟମାନେ ଜ୍ଞାନବାନ ନା କ'ଣ ନାଇଁ କିନ୍ତୁ ଲୋକମାନେ ବହୁତ ଭୁଲ ଶିକ୍ଷା ଦେଉଛନ୍ତି ପ୍ରଭୁ କେବେ ମଧ୍ୟ ଆଉ ଆମକୁ ଯାହା ମାଗିଲେ ଦେଇଦେବେ ନାହିଁ କିନ୍ତୁ ଯେଉଁଟା ଆମକୁ ଆବଶ୍ୟକ ସେଇଟା ହିଁ ସେ ଦିଅନ୍ତି ବୁଝିପାରୁଛନ୍ତି ଆପଣ ବି ପ୍ରାର୍ଥନା କରିପାରିବେ ଫଳ କରିବା ପାଇଁ ମୋତେ 2ଟା ଗାଈ ଦରକାର ଅଛି ପ୍ରଭୁ ତୁମେ ଦିଅ ବୋଲି ନହେଲେ 3ଟା ଗାଈ ବି ବୋଲି ପ୍ରାର୍ଥନା କରିପାରିବେ ସେଇଟା କ'ଣ ମଜାକ ବିଷୟ କି ନାଇଁ ମାନେ ନା ଧରି ମାଗବେ ଏଇଟା ମୋତେ ଦରକାର ଏତିକି ଦରକାର ବୋଲି ମାଗନ୍ତୁ ଆଉ ପ୍ରଭୁ ଦେବେ ଆଉ ସେ ସାକ୍ଷ୍ୟ ଆପଣ ଲୋକକୁ ମଧ୍ୟ କହିପାରିବେ ଆପଣଙ୍କର ବିଶ୍ୱାସ ମଧ୍ୟ ଆଗକୁ ବଢ଼ିବ ବୁଝିପାରୁଛନ୍ତି ଆଉ ଗୋଟେ 3 ମିନିଟ୍ ପରେ ଆମେ ସମାପ୍ତ କରିଦେବା ପ୍ରାର୍ଥନା କେମିତି କରିବା ଦରକାର ବିଶ୍ୱାସରେ କରିବା ଦରକାର ପ୍ରଭୁଙ୍କର ଇଚ୍ଛା ଅନୁସାରେ କରିବା ଦରକାର ଆଉ କ'ଣ ପ୍ରାର୍ଥନା କେମିତି କରିବା ଦରକାର ଯାହା ଦରକାର ସେଇଟା ହିଁ ମାଗବା ଦରକାର ଆଉ ପ୍ରାର୍ଥନା କରିବା ପୂର୍ବରୁ ଆମମାନଙ୍କର ପାପକୁ ପ୍ରଥମେ ଛାଡ଼ିବା ଦରକାର ଆମମାନଙ୍କର ଭିତରେ ଯଦି ପାପ ଅଛି ପ୍ରଭୁ ଆମର ପ୍ରାର୍ଥନା କେବେ ମଧ୍ୟ ଶୁଣିବେ ନାହିଁ ଯାହା ଖେଳି ଖେଳି ଜଣେ ଲୋକ ବୁଲୁଥିବ ପଇସା ମାଗିଲେ ବାପା ଦେବ କି କେବେ ବି ମଦ ପିଇ ବୁଲବା ଲୋକକୁ ଦେ ବାପା ସେ ମଦ ପିଇ ବୁଲୁଥିବ ଆଉ ଘରକୁ ହେବ ଦିଅ ମୁଁ ପ୍ୟାଣ୍ଟ ସାର୍ଟ କିଣିବି ବୋଲେ ଦେଇ ଦେଉଛନ୍ତି ଲୋକମାନେ କି ନା ସେ ପ୍ୟାଣ୍ଟ ସାର୍ଟ କିଣିବ ନାହିଁ ଯାଇ ମୋତେ ପିଇଦେବ ନହେଲେ ଜୁଆ ଖେଳିବା ଲୋକ ହେଲେ ଜୁଆ ଖେଳି ହାରିଦେବ ପ୍ରଭୁ କେବେ ମଧ୍ୟ ଦେବେ ନାହିଁ ଆମେ ମାନେ ପାପରେ ଯଦି ଅଛୁ ଆମର ଭିତରେ ପାପ ଅଛି ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ ମାତୃ 6:12 ଲେଖା ଅଛି କି ନାହିଁ ଆମେମାନେ ଯେପରି ଆପଣ ଅପରାଧୀମାନଙ୍କୁ କ୍ଷମା କରିଛୁ ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର ମାନେ ଯଦି ଆମର ଭିତରେ ପାପ ଅଛି ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ ଗୀତ ସହିତ 66:18 କ'ଣ ଲେଖା ଅଛି ଖଲି ଭାଇ ସେ ବାକ୍ୟ ଜାଣିଛନ୍ତି ମୋତେ ଭଲରେ ଜଣା କ'ଣ ଯଦି ଆମମାନଙ୍କ ମନ ମଧ୍ୟରେ ଶୁଣାଯିବ ନାହିଁ ମୋତେ ମନେ ଅଛି ଆଗରୁ ପ୍ରଭୁ କ'ଣ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ ଆଉ ଯଦି ଆମମାନଙ୍କ ମନ ମଧ୍ୟରେ କ'ଣ ଅଧର୍ମକୁ ଆଦର କରୁଛୁ ଏଇଟା ହଲି ଭାଇ ଜାଣିଛନ୍ତି ବୋଲି ମୁଁ ଜାଣିସାରିଛି ଯଦି ଆମର ଭିତରେ ପାପ ଅଛି ଆମେ କେତେ କାନ୍ଦି କାନ୍ଦି ବାଡ଼େଇ ହେଇକରି ପ୍ରାର୍ଥନା କଲେ ମଧ୍ୟ ପ୍ରଭୁ କେବେ ମଧ୍ୟ ଶୁଣିବେ ନାହିଁ କେବେ ବି ଶୁଣିବେ ନାହିଁ ଏଇଟା ସେ କ'ଣ ଶୈତାନ ନାହିଁ ସେ ଗୋଟେ ଧର୍ମ ଗୋଟେ ମନ୍ଦିରକୁ ଯାଇକରି ସେ ଭିତରେ ତ ଗୁଡ଼ାକୁ ମଦ ସବୁ କିଛି ଥିବ ଗୋଟେ ଛେଳି ଦେଇଦେବ ସେହି ଲୋକକୁ ମାରିବା ପାଇଁ ସେ ମରବାକୁ ଚାହୁଁଛି ମୋତେ ତୁମେ ଆଶୀର୍ବାଦ କର ବୋଲି ସେ କହିଲେ ତଥାସ୍ତୁ ବୋଲି ତୁମେ ଯାହା ତୁମର ମନସ୍କାମନା ପୂର୍ଣ୍ଣ ହେଇଯିବ ବୋଲି କହିବେ ସେମାନେ କେବେ ବି କହିବେ କି ଏଇଟା ଈଶ୍ୱରଙ୍କର ଇଚ୍ଛା ନାହିଁ ବୋଲି କହିବେ ତୁମେ ଯେଉଁଟା ମାଗିଲେ ମଧ୍ୟ ସେମାନେ ତଥାସ୍ତୁ ଖବର ଦେବେ ସେମାନେ ଈଶ୍ୱର ନାହିଁ ମୋର ଅଣ୍ଡା ମରିଯାଅ ବୋଲି କହିଲେ ବି ତଥାସ୍ତୁ କରିଦେବେ ସେମାନେ କିନ୍ତୁ ପ୍ରଭୁ ଈଶ୍ୱର ସେ ଭଲ ଜିନିଷ ହିଁ ଆମମାନଙ୍କୁ ଦିଅନ୍ତି ତାମାନେ ମାନେ ପାପରେ ଥିଲେ ସେ ଆମମାନଙ୍କର ପ୍ରାର୍ଥନା କେବେ ମଧ୍ୟ ଶୁଣନ୍ତି ନାହିଁ ଜିସାୟ 59:1-2 ପଦରେ ମଧ୍ୟ ଲେଖା ଅଛି ଆମମାନଙ୍କ ମନ ମଧ୍ୟରେ ଯଦି ପାପ ଅଛି ସେ ଆମମାନଙ୍କର ପ୍ରାର୍ଥନା ଶୁଣିବେ ନାହିଁ ବୁଝିପାରୁଛନ୍ତି ପ୍ରାର୍ଥନା ଆମମାନଙ୍କର ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଆମେମାନେ କ'ଣ କରିବା ଦରକାର ପ୍ରାର୍ଥନାଶୀଳ ଜୀବନ କାଟିବା ଦରକାର ଆଉ ମୁଁ କହିଲି ପ୍ରାର୍ଥନା ଯଦି ଆମେ କାଟୁନୁ ସେଟା ଆମକୁ ସହଜରେ ଆମମାନଙ୍କୁ ଜାଲରେ ପକାଇଦେବ ସହଜରେ ଆମମାନଙ୍କୁ ପାପରେ ସେ
ପକାଇଦେବ ଯଦି ଆମେ ପ୍ରାର୍ଥନା କରୁମୁ। କିନ୍ତୁ ଯଦି ପ୍ରାର୍ଥନା କରିବା ପୂର୍ବରୁ ଆମେ ପ୍ରଥମେ ଆମମାନଙ୍କର ପାପକୁ ଛାଡ଼ବା ଦରକାର। ଯାହା ମଧ୍ୟ ପାପ ଆମେ କରୁଛୁ, ମୁଁ କହିଲି ଆମେ ଯଦି ପାପ କରୁଛୁ, ଯଦି ପରିତ୍ରାଣ ପାଇଛୁ, ଆମେ ପାପ କଲେ ପ୍ରଭୁ ଦୁଃଖ କରିବେ। ତାପରେ ସେକେଣ୍ଡରେ କ'ଣ କରିବେ? ଆମମାନଙ୍କ ବିବେକ ଦ୍ୱାରା କଥା କହିବେ ତୁମେ ପାପ କରୁଛ ବୋଲି। ତାପରେ ସେତିକିରେ ଯଦି ଆମେ ରାଜି ହେବା ନାହିଁ ବୋଲେ ଏମିତି ବାକ୍ୟ ପ୍ରଚାର କଲା ବେଳେ ହେଲେ କଥା କହିବେ, ନହେଲେ ପାଷ୍ଟର ଆଜ୍ଞା ହେଲେ ଆସି କହିବ, ନହେଲେ କେଉଁ ବିଶ୍ୱାସ ହେଲେ ଆସି କହିବ, ନହେଲେ ବାଇବେଲ ପଢ଼ିଲା ବେଳେ ହେଲେ ତୁମେ ଜାଣିପାରିବ ଯେ ମୁଁ ଏଇଟା ପାପ କାମ କରୁଛି ବୋଲି। ଆଉ ଆମେ ସ୍ୱୀକାର କରିବା ଦରକାର। ପାପ ସ୍ୱୀକାର କରିବାର ଅର୍ଥ କ'ଣ? ଛାଡ଼ବା ଦରକାର। ଛାଡ଼ବାର ମନ ମୁଁ ଆଉ ପାପ କରିବାକୁ ଚାହୁଁ ନାହିଁ, ପୁରାପୁରି ଛାଡ଼ବ, ତାପରେ ଆଗକୁ ବଢ଼ିବ। ସେଇଟା ହେଉଛି ପାପ ସ୍ୱୀକାର। ଆଉ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣିବେ, ନହେଲେ ଆମମାନଙ୍କର ପ୍ରାର୍ଥନା ଶୁଣାଯିବ ନାହିଁ। କିନ୍ତୁ ଆମେ ପାପ ସ୍ୱୀକାର କରିବା, ଯଦି ଆମମାନଙ୍କ ମଧ୍ୟରେ କୌଣସି ପାପ ଅଛି ଆମେ ସ୍ୱୀକାର କରିବା ଆଉ ଛାଡ଼ବା, ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ। ଆଉ ଆମମାନେ ପ୍ରାର୍ଥନାଶୀଳ ଜୀବନ କାଟବା। ଆଉ ଆମମାନଙ୍କର ପ୍ରାର୍ଥନା ଦ୍ୱାରା ବହୁତ କାମ ହେବ। ଆମମାନଙ୍କ ପ୍ରାର୍ଥନା ଦ୍ୱାରା ପ୍ରଭୁ ବହୁତ କାମ କରିବାକୁ ଚାହୁଁଛନ୍ତି। ଆମେମାନେ ପ୍ରାର୍ଥନାଶୀଳ ଜୀବନ କାଟିବା ଦରକାର। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମେ ତୁମର ଗୌରବ ପ୍ରଶଂସା କରୁଛୁ। ଆମମାନଙ୍କୁ ତୁମେ ଉତ୍ତମ ବାକ୍ୟ ଦେଲ, ଆଉ ପ୍ରାର୍ଥନା ବିଷୟରେ ଆମମାନଙ୍କୁ ତୁମେ ଶିକ୍ଷା ଦେଲ। ପ୍ରଭୁ ଅନେକ ସମୟରେ ଆମେ ପ୍ରାର୍ଥନାଶୀଳ ଜୀବନ କାଟିବାରେ ଦୁର୍ବଳ ହୋଇଯାଇଥାଉ, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆମେମାନେ ଯେପରି ପ୍ରତ୍ୟେକ ପ୍ରାର୍ଥନାଶୀଳ ଜୀବନ କାଟିବୁ, କାରଣ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଦ୍ୱାରା ତୁମେ ବହୁତ କାର୍ଯ୍ୟ କରିବାକୁ ଚାହୁଁଛ। ପ୍ରଭୁ ତୁମେ ଆମମାନଙ୍କୁ ବ୍ୟବହାର କର। ଆମେମାନେ ପ୍ରାର୍ଥନାଶୀଳ ଜୀବନ କାଟିବୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।